ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଗୋଟିଏ ବିଶାଳ ପାହାଡ଼ ଥିଲା। ସେ ପାହାଡ଼ରେ ଗୋଟିଏ ଗୁମ୍ଫା ଥିଲା। ଜଙ୍ଗଲର ଯେକୌଣସି ଜୀବଜନ୍ତୁ ସେ ଗୁମ୍ଫାକୁ ଯାଉଥିଲେ, ସେମାନେ ଆଉ ଫେରୁନଥିଲେ। ଜଙ୍ଗଲର ସମସ୍ତ ପଶୁପକ୍ଷୀ ଭାବନ୍ତି ସେ ଗୁମ୍ଫା ଭିତରେ ମହାଦେବ ଶିବ ତପସ୍ୟା କରୁଛନ୍ତି। ତେଣୁ ଯିଏ ବି ତାଙ୍କ ପାଖକୁ ଯାଉଥିଲା ସେ ଧ୍ୱଂସ ହେଇଯାଉଥିଲା। ସେଥିଲାଗି ଜଙ୍ଗଲର ସମସ୍ତ ପଶୁପକ୍ଷୀ ଭୟରେ ସେ ଗୁମ୍ଫାକୁ ଯାଉନଥିଲେ। ସେ ଜଙ୍ଗଲରେ ମେଣ୍ଢା, ଶିଆଳ ଓ ଚଢ଼େଇ ତିନି ସାଙ୍ଗ ଏକାଠି ରହୁଥିଲେ। ସେ ତିନି ଜଣଙ୍କ ମଧ୍ୟରୁ ଶିଆଳ ବହୁତ ଚାଲାକ ଥିଲା। ଶିଆଳ ଚଢ଼େଇ ଓ ମେଣ୍ଢା ସହ ମିଛି ମିଛିକା ସାଙ୍ଗ ହେଉଥିଲା, କାରଣ ଶିଆଳ ଚଢ଼େଇକୁ ମାରି ଖାଇବାକୁ ଚାହୁଁଥିଲା। ଥରେ ଶିଆଳ ପ୍ଲାନ୍ କରି ଚଢ଼େଇ ଓ ମେଣ୍ଢା ପାଖକୁ ଯାଇ କହିଲା, ଆରେ ମେଣ୍ଢା ଭାଇ, ଆଜି ଆମେ ଗୋଟିଏ ଜାଗାକୁ ବୁଲିବାକୁ ଯିବା। ସେ ଜାଗାରେ ବହୁତ ପାଚିଲା ପାଚିଲା ଆମ୍ବ ହୋଇଛି, ଆଜି ଆମେ ମନ ଭରି ଆମ୍ବ ଖାଇବା। ଶିଆଳର କଥା ଶୁଣି ମେଣ୍ଢା ଓ ଚଢ଼େଇ ମନରେ ଆମ୍ବ ଖାଇବାକୁ ବହୁତ ଲୋଭ ହେଲା। ତେଣୁ ଚଢ଼େଇ ଶିଆଳକୁ କହିଲା, ଏହା କହି ଶିଆଳ ଚଢ଼େଇ ଓ ମେଣ୍ଢାକୁ ପାହାଡ଼ ଉପରକୁ ନେଇଗଲା। କିନ୍ତୁ ମେଣ୍ଢା ଓ ଚଢ଼େଇ ଜାଣିନଥିଲେ ଯେ ସେ ଶିଆଳ ସେମାନଙ୍କୁ ମାରି ଖାଇବାକୁ ଯାଉଛି। ଶିଆଳ ସେମାନଙ୍କୁ ପାହାଡ଼ର ଶୀର୍ଷକୁ ନେଇଗଲା ଓ ସେ ଯିବା ରାସ୍ତାରେ ଗୋଟିଏ ବଡ଼ ଗାତ ଖୋଳିଥିଲା ଓ ସେ ଗାତ ଉପରେ ପତ୍ର ପକାଇ ଘୋଡ଼େଇ ଦେଇଥିଲା। ଠିକ ସେହି ସମୟରେ ଶିଆଳ ସେ ଗାତ ଉପରେ ଡେଇଁ ପଳାଇଗଲା, କିନ୍ତୁ ମେଣ୍ଢା ଅଜାଣତରେ ସେ ପତ୍ର ଘୋଡ଼ା ଯାଇଥିବା ଗାତରେ ଗଳି ପଡ଼ିଲା। ଏହା ଦେଖି ଚଢ଼େଇ ଶିଆଳକୁ କହିଲା, ଚଢ଼େଇର କଥା ଶୁଣି ଶିଆଳ ହସି ହସି କହିଲା, ଆରେ ମୂର୍ଖ ଚଢ଼େଇ, ମୁଁ ଏ ମେଣ୍ଢାକୁ ଜାଣିଶୁଣି ଗାତରେ ପକାଇଛି, କାରଣ ତୋତେ ମୁଁ ଆଜି କୁଞ୍ଚା ଖାଇବି। ଶିଆଳର କଥା ଶୁଣି ଚଢ଼େଇ ବହୁତ ଡରିଗଲା ଓ କହିଲା, ଶିଆଳ ଭାଇ, ତୁମେ ପରା ଆମ ସାଙ୍ଗ, ସାଙ୍ଗ ହୋଇ ତୁମେ ଆମକୁ ମାରିବା ଚିନ୍ତା କେମିତି କରୁଛ? ଦୟା କର ଆମକୁ ଛାଡି ଦିଅ। ଛାଡିଦେବି, ଏତେ ଶୀଘ୍ର ଛାଡିଦେବି, ତୋ ମାଂସ ଆଜି ମୁଁ ଚାଖିବି। ମୁଁ ଶୁଣିଥିଲି କୁଆଡେ ତୋ ମାଂସ ବହୁତ ମିଠା, ଆଜି ତୁମକୁ ଦୁଇଜଣଙ୍କୁ ଖାଇବି। ଏହା କହି ଶିଆଳ ଚଢ଼େଇକୁ ଧରି ପକାଇଲା। ଏଣେ ଗାତ ଭିତରେ ଥାଇ ମେଣ୍ଢା ଶିଆଳର କିଛି ବି କରିପାରୁନଥିଲା, ତେଣୁ ସେ କଣ କରିବ କିଛି ଚିନ୍ତା କରିପାରୁନଥିଲା। ହଠାତ୍ ତାର ମନେ ପଡିଗଲା ଯେ ପାହାଡ଼ ପାଖରେ ଥିବା ଗୁମ୍ଫା ଭିତରେ ଭଗବାନ ଶିବ ତପସ୍ୟା କରୁଛନ୍ତି। ତେଣୁ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲା, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହେ ପ୍ରଭୁ ଆମକୁ ଏ ଦୁଷ୍ଟ କବଳରୁ ବଞ୍ଚାଅ, ଓଁ ନମଃ ଶିବାୟ। ମେଣ୍ଢା ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଥିଲା, ଏଣେ ଚଢ଼େଇ ଚିତ୍କାର କରି ଡାକୁଥିଲା, ଠିକ ସେହି ସମୟରେ ଦୁଇ ଜଣ ରାକ୍ଷସ ସେ ଜଙ୍ଗଲରେ ବୁଲୁଥିଲେ। ହଠାତ୍ ଚଢ଼େଇର ଚିତ୍କାର ସେ ଦୁଇ ରାକ୍ଷସଙ୍କୁ ଶୁଣାଗଲା, ତେଣୁ ସେ ଦୁଇ ରାକ୍ଷସ ଚଢ଼େଇର ଚିତ୍କାର ଶୁଣି ଶୁଣି ତା ପାଖକୁ ଗଲେ। ହଠାତ୍ ବ୍ରହ୍ମ ରାକ୍ଷସ ଦେଖିଲା ଗୋଟିଏ ଶିଆଳ ଗୋଟିଏ ଚଢ଼େଇକୁ ଧରିଛି ଓ ତାକୁ ଖାଇବାକୁ ଯାଉଛି। ବ୍ରହ୍ମ ରାକ୍ଷସ ସେ ଶିଆଳକୁ ଦେଖି ଗର୍ଜନ କରିବାକୁ ଲାଗିଲା ଓ ଦୌଡ଼ି ଦୌଡ଼ି ଯାଇ ସେ ଶିଆଳକୁ ଧରି ପକାଇଲା। ହଠାତ୍ ସେ ଶିଆଳଟି ଚଢ଼େଇକୁ ଛାଡ଼ିଦେଲା, ଚଢ଼େଇ ଉଡ଼ି ଉଡ଼ି ଯାଇ ଗଛ ଉପରେ ବସିଗଲା। ବ୍ରହ୍ମ ରାକ୍ଷସଟି ଶିଆଳକୁ ଧରି ହସି ହସି କହିଲା, ଆରେ ଶିଆଳ, ଆଜି ତୁ ମୋ ହାତରେ ଧରା ପଡ଼ିଛୁ, ବହୁତ ଦିନ ହେବ ତତେ ମୁଁ ଦେଖୁଛି, ହେଲେ ଆଜି ମୁଁ ତତେ ଧରିଛି, ଜମାରୁ ଛାଡ଼ିବିନି। ମୋ ସାଙ୍ଗର ମୋର ମିଶି ତତେ କଞ୍ଚା ଖାଇବୁ, ପ୍ରଥମେ ମୁଁ ତୋର ମୁଣ୍ଡ ଖାଇବି, ତାପରେ ମୋ ସାଙ୍ଗ ତୋର ହାତ ଗୋଡ ଖାଇବ, ବୁଝିଲୁ? ଶିଆଳ ସେ ବ୍ରହ୍ମ ରାକ୍ଷସକୁ ଦେଖି ବହୁତ ଡରିଗଲା, ତେଣୁ ସେ ଚଢ଼େଇକୁ ସାହାଯ୍ୟ ମାଗିଲା, ଆରେ ଚଢ଼େଇ ଭାଇ, ମୋତେ ବଞ୍ଚାଅ, ବଞ୍ଚାଅ ଚଢ଼େଇ ଭାଇ, ଏ ରାକ୍ଷସ ମୋତେ ମାରିଦବ, ଚଢ଼େଇ ଭାଇ ବଞ୍ଚାଅ, ବଞ୍ଚାଅ ଚଢ଼େଇ ଭାଇ, ମୋ ଭୁଲ ପାଇଁ ମୋତେ କ୍ଷମା କର ଭାଇ, ମୋତେ କ୍ଷମା କରିଦିଅ। ହଠାତ୍ ଶିଆଳର କଥା ଶୁଣି ଚଢ଼େଇ ମନରେ ବହୁତ ଦୟା ଆସିଲା, ଏଣେ ମେଣ୍ଢା ଗାତ ଭିତରେ ଥାଇ ସେ ଭୂତମାନଙ୍କର କଥା ଶୁଣୁଥିଲା। ସେମାନଙ୍କ ପାଖରେ କିଛି ବି ଚାରା ନଥିଲା,
ତେଣୁ ମେଣ୍ଢା ଓ ଚଢ଼େଇ ଦୁଇ ଜଣ ମିଶି ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କାରଣ ସେମାନେ ଜାଣିଥିଲେ ଯେ ସେ ଗୁମ୍ଫା ଭିତରେ ପ୍ରଭୁ ଶିବ ତପସ୍ୟାରେ ଅଛନ୍ତି ଓ ସେ ନିଶ୍ଚିତ ସେମାନଙ୍କର ସାହାଯ୍ୟ କରିବେ ଓ ସେ ଭୂତମାନଙ୍କୁ ବଧ କରିବେ। ଏହି ବିଶ୍ୱାସରେ ସେମାନେ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରୁଥିଲେ। କିନ୍ତୁ ସେହି ସମୟରେ ବ୍ରହ୍ମ ରାକ୍ଷସ ଭୂତ କି ଶିଆଳର ମୁଣ୍ଡକୁ ଧରି ତାକୁ ଖାଇବାକୁ ଯାଉଥିଲା। ଏଣେ ଚଢ଼େଇ ଓ ମେଣ୍ଢାର ପ୍ରାର୍ଥନା ଶୁଣି ଭଗବାନ ଶିବଙ୍କ ତପସ୍ୟା ଭାଙ୍ଗିଗଲା। ଭଗବାନ ଶିବ ଜାଣିବାକୁ ପାଇଲେ ଯେ ସେ ଦୁଇ ରାକ୍ଷସ ସେମାନଙ୍କ ଭକ୍ତକୁ ମାରିବାକୁ ଯାଉଛନ୍ତି। ଠିକ ସେହି ସମୟରେ ଭଗବାନ ଶିବ ସେ ଭୂତମାନଙ୍କ ପାଖରେ ଆବିର୍ଭାବ ହେଲେ। ଦୁଇ ରାକ୍ଷସ ଭଗବାନ ଶିବକୁ ଦେଖି ବହୁତ ରାଗିଗଲେ ଓ କ୍ରୋଧିତ ହୋଇ କହିଲେ, ଆରେ ତୁ କିଏ, ଏଠି କଣ ପାଇଁ ଆସିଛୁ? ଭଲ ଦଶା ଅଛି ଯଦି ଏଠୁ ପଳା, ନହେଲେ ତତେ ବି ଆମେ ଖାଇଯିବୁ। ଠିକ ସେହି ସମୟରେ ଭଗବାନ ଶିବ ସେ ରାକ୍ଷସର କଥା ଶୁଣି ନିଜର ବିଶ୍ୱ ରୂପରେ ପରିଣତ ହେଲେ ଓ ନିଜର ତ୍ରିଶୂଳକୁ ସେ ବ୍ରହ୍ମ ରାକ୍ଷସ ଉପରକୁ ଫିଙ୍ଗିଲେ। ତ୍ରିଶୂଳଟି ଯାଇ ସେ ରାକ୍ଷସ ପେଟରେ ପଶିଗଲା। ସେଇଠାରେ ହିଁ ସେ ବ୍ରହ୍ମ ରାକ୍ଷସର ମୃତ୍ୟୁ ହୋଇଗଲା। ରାକ୍ଷସ ଭୂତଟି ନିଜ ସାଙ୍ଗ ବ୍ରହ୍ମ ରାକ୍ଷସକୁ ମରିଯିବାର ଦେଖି ଭଗବାନ ଶିବଙ୍କ ଉପରକୁ ଆକ୍ରମଣ କରିବାକୁ ଗଲା। ରାକ୍ଷସ ଭୂତ ଯେତେ ଥର ଶିବଙ୍କ ଉପରକୁ ଆକ୍ରମଣ କଲା, ପ୍ରଭୁ ଶିବଙ୍କର କିଛି ବି କ୍ଷତି ହଉନଥିଲା। ଠିକ ସେହି ସମୟରେ ସେ ତ୍ରିଶୂଳଟି ପଛ ପଟୁ ଆସି ରାକ୍ଷସ ଭୂତର ପେଟରେ ଗଳିଗଲା ଓ ତାର ବି ମୃତ୍ୟୁ ହୋଇଗଲା। ଭଗବାନ ଶିବ ସେ ମେଣ୍ଢାକୁ ଗାତରୁ ବାହାର କଲେ। ମେଣ୍ଢା ଓ ଚଢ଼େଇ ପ୍ରଭୁ ଶିବଙ୍କର ଦର୍ଶନ ପାଇ ନିଜକୁ ଧନ୍ୟ ମନେ କଲେ। ଠିକ ସେହି ସମୟରେ ପ୍ରଭୁ ଶିବ ସେମାନଙ୍କୁ ଆଶୀର୍ବାଦ ଦେଇ ସେ ଗୁମ୍ଫାକୁ ତପସ୍ୟା କରିବାକୁ ପଳାଇଗଲେ। ଏଣେ ଶିଆଳ ନିଜର ଭୁଲ ବୁଝିପାରିଲା। ସେ ମେଣ୍ଢା ଓ ଚଢ଼େଇକୁ ଯାଇ ଭୁଲ ମାଗିଲା। ସେହିଦିନ ଠାରୁ ସେମାନେ ପୂର୍ବପରି ସାଙ୍ଗ ହୋଇ ରହିଲେ। ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଏକ ଶିଆଳ ସବୁ ପଶୁ ପକ୍ଷୀମାନଙ୍କ ସହ ମିଶିକି ରହୁଥିଲା। ଦିନେ ଶିଆଳ ରାତିରେ ଏକ ଶୂନଶାନ ବାଟ ଦେଇ ଏକୁଟିଆ ଯାଉଥିଲା। ସେ ଯିବା ବାଟରେ ଗୋଟିଏ କଣ୍ଟା ତା ଗୋଡ଼ରେ ପଶିଗଲା। ହେଲେ ଶିଆଳର ପାଟି ଶୁଣି କେହି ବି ଆସିଲେନି। ଠିକ ସେହି ସମୟରେ ଶିଆଳର ବଗ ଭାଇ କଥା ମନେ ପଡିଗଲା। ତେଣୁ ସେ ଛୋଟେଇ ଛୋଟେଇ ବଗ ପାଖକୁ ଗଲା। ବଗ ଗୋଟିଏ ଗଛରେ ବସିଥାଏ। ଶିଆଳ ତଳେ ଥାଇ ବଗ ଭାଇକୁ କହିଲା, ବଗ ଭାଇ, ମୋ ଗୋଡ଼ରେ ଗୋଟିଏ କଣ୍ଟା ପଶି ଯାଇଛି। ତମେ ଯେତେ ଶୀଘ୍ର ପାରୁଛ ତମ ଥଣ୍ଟ ସାହାଯ୍ୟରେ କଣ୍ଟାକୁ ମୋ ଗୋଡ଼ରୁ ବାହାର କରିଦିଅ। ଶିଆଳ ଭାଇ, ଏବେ ତ ରାତି ହେଇଗଲାଣି, ମୋତେ ଆଉ ଠିକ ସେ ଦୁଶିବନି। ତୁମେ ଗୋଟିଏ କାମ କର, ତୁମେ ଯାଅ, କାଲି ଆସିବ, ମୁଁ ତୁମ ଗୋଡ଼ରୁ କଣ୍ଟା ବାହାର କରିଦେବି। ବଗର କଥା ଶୁଣି ଶିଆଳ ବହୁତ ମନ ଦୁଃଖ କଲା ଓ ମନ ଦୁଃଖରେ ତା ଘରକୁ ଛୋଟେଇ ଛୋଟେଇ ଗଲା। ସେ ଯିବା ବାଟରେ ହଠାତ୍ ଦେଖିଲା ଗୋଟିଏ ସ୍ତ୍ରୀ ଲୋକ ଧଳା ଲୁଗା ପିନ୍ଧି ରାସ୍ତା ଉପରେ ତା ଛୁଆକୁ ଧରି ନିଆଁ ଜଳାଉଛି। ଏହା ଦେଖି ଶିଆଳ ମନେ ମନେ ଭାବିଲା, ଆରେ ଏତେ ରାତିରେ କିଏ ଏଠି ନିଆଁ ଜଳାଉଛି? ତା ଛୁଆଟା ବି ତା ପାଖରେ ଅଛି, ଯାହା ଲାଗୁଛି ଆର ବୋଧେ ଘର ଦ୍ୱାର ନାହିଁ। ଯାଉଛି ଗୋଟିଏ କାମ କରିବି, ଯାଉଛି ତା ପାଖକୁ ଯିବି, ସେ ନିଶ୍ଚିତ ମୋ ଗୋଡ଼ରୁ କଣ୍ଟା କାଢ଼ିଦବ। ଏହା ଭାବି ଶିଆଳ ସେ ସ୍ତ୍ରୀ ଲୋକଟା ପାଖକୁ ଗଲା। କିନ୍ତୁ ଶିଆଳ ଜାଣିନଥିଲା ଯେ ସେ ସ୍ତ୍ରୀ ଲୋକ ଗୋଟିଏ ସାଧାରଣ ସ୍ତ୍ରୀ ଲୋକ ନୁହେଁ, ସେ ଗୋଟିଏ ଭୟାନକ ପିଶାଚିନୀ। ରାତି ହେଲେ ସେ ଭୂତିଆ ପିଶାଚିନୀଟି ଭେଷ ବଦଳାଇ ତାର ଛୁଆକୁ ଧରି ନିଆଁ ଜଳାଏ। ହଠାତ୍ ଶିଆଳ ସେ ଭୂତିଆ ସ୍ତ୍ରୀ ଲୋକଟା ପାଖରେ ପହଞ୍ଚି ତାକୁ କହିଲା, ମାଉସୀ, ମୋ ଗୋଡ଼ରେ ଗୋଟିଏ କଣ୍ଟା ଫୁଟି ଯାଇଛି, ମୋତେ ବହୁତ କଷ୍ଟ ହେଉଛି, ତେଣୁ ମୋତେ ଟିକେ ଦୟା କର, ମୋ ଗୋଡ଼ରୁ କଣ୍ଟାଟାକୁ ବାହାର କରିଦିଅ। ଶିଆଳ ଏହା କହିଛି କି ନାହିଁ, ସେ ଭୂତିଆ ସ୍ତ୍ରୀ ଲୋକଟି ଗୋଟିଏ ଭୟାନକ ପିଶାଚିନୀରେ ପରିଣତ ହୋଇଗଲା ଓ ହସି ହସି କହିଲା, ଆଜି ତତେ ମାରି ତୋରି ରକ୍ତକୁ ମୋ ଛୁଆକୁ ପିଇବାକୁ ଦେବି।
ଏହା କହି ପିଶାଚିନି ଗୋଟିଏ ମୁନିଆ ଠେଙ୍ଗାରେ ସେ ଶିଆଳର ପେଟକୁ ଭୁସି ଦେଲା। ସେଇଠାରେ ହିଁ ସେ ଶିଆଳ ଛଟପଟ ହୋଇ ମରିଗଲା। ଏମିତି କିଛି ଦିନ ବିତିଗଲା। ଥରେ ହାତୀ ଓ ମାଙ୍କଡ ସେହି ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ସେମାନେ ଯିବା ବାଟରେ ହଠାତ୍ ମାଙ୍କଡ ଦେଖିଲା ସେ ରାସ୍ତାରେ ହାଡ଼ କଙ୍କାଳ ପଡ଼ିଛି। ଏହା ଦେଖି ମାଙ୍କଡ ହାତୀକୁ କହିଲା, ଆରେ ହାତୀ ଭାଇନା, ଦେଖିଲ ଦେଖିଲ ରାସ୍ତା ଉପରେ କେତେ ହାଡ଼ ପଡ଼ିଛି। ଆରେ ଆରେ ସତେ ତ, ଆ ଦେଖିଲୁ ଦେଖିଲୁ ଏ ହାଡ଼ ଗୁଡିକ କାହାର? ଆରେ ହାତୀ ଭାଇନା, ଏଠି ତ ଗୋଟିଏ ମୁଣ୍ଡ ପଡ଼ିଛି। ଆରେ ଏ ତ ଆମ ଶିଆଳ ଭାଇର ମୁଣ୍ଡ, ଆମ ଶିଆଳ ଭାଇକୁ କିଏ ମାରିଲା? ହାତୀ ଭାଇନା, ମୋତେ ବହୁତ ଡର ଲାଗୁଛି, ଚାଲ ଚାଲ ଏଠୁ ଯେତେ ଶୀଘ୍ର ହବ ପଳେଇବା। ଆରେ ହଁ ରେ ମାଙ୍କଡ, ଚାଲେ ଚାଲେ ଏଠୁ ଯେତେ ଶୀଘ୍ର ହବ ପଳେଇବା। ଏହା କହି ମାଙ୍କଡ ଓ ହାତୀ ସେଠାରୁ ପଳେଇ ଆସିଲେ ଓ ଯାଇ ସବୁ ଜୀବଜନ୍ତୁଙ୍କୁ ଶିଆଳର ମରିବା କଥା କହିଦେଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ରାସ୍ତାରେ ଯିଏ ବି ଯାଉଛି ତାକୁ ସେ ପିଶାଚିନି ମାରି ଖାଉଛି। ଏହା ଶୁଣି ସମସ୍ତ ଜୀବଜନ୍ତୁ ବହୁତ ଡରିଗଲେ। ସେମାନେ ସମସ୍ତେ ସତର୍କ ହୋଇଗଲେ ଓ କେହି ବି ସେ ବାଟ ଦେଇ ଗଲେ ନାହିଁ। ହେଲେ ଟିକି ଚଢ଼େଇକି ଏସବୁ କଥା ଜାଣିନଥିଲା। ସେ ତାର ସ୍ୱାମୀ ସହିତ ଦୂର ଜଙ୍ଗଲକୁ ଯାଇଥିଲା। ସେଦିନ ରାତିରେ ଟିକି ଚଢ଼େଇ ତା ସ୍ୱାମୀ ସହିତ ସେଇ ବାଟ ଦେଇ ଆସୁଥିଲା। ସେ ଆସିଲା ବେଳକୁ ହଠାତ୍ ଦେଖିଲା ଗୋଟିଏ ଧୋତି ପବନରେ ଉଡୁଛି। ଦେଖ ଦେଖ, ଗୋଟିଏ ଧୋତି ପବନରେ ଉଡୁଛି, ଲାଗୁଛି ଯେମିତି ଧୋତିଟା ବୋଧ ଶିଆଳ ଭାଇର। ଚାଲ ଗୋଟିଏ କାମ କରିବା, ଏ ଧୋତିକୁ ନେଇ ଶିଆଳ ଭାଇକୁ ଦେଇଦବା। ଏହା କହି ଟିକି ଚଢ଼େଇ ଉଡି ଉଡି ସେ ଧୋତି ପାଖକୁ ଗଲା ଓ ତାର ଥଣ୍ଟରେ ସେ ଧୋତିକୁ ଧରି ଟାଣିବାକୁ ଲାଗିଲା। ହେଲେ ଟିକି ଚଢ଼େଇ ଜାଣିନଥିଲା ଯେ ସେ ଧୋତିଟା ଗୋଟିଏ ସାଧାରଣ ଧୋତି ନୁହେଁ, ସେ ଧୋତିଟା ଶିଆଳର ସତ। ହେଲେ ଶିଆଳ ମୋଲା ପରେ ତାର ଆତ୍ମା ଏ ଧୋତିରେ ରହିଯାଇଛି। ଠିକ ସେଇ ସମୟରେ ସେ ଧୋତିଟା ଗୋଟିଏ ନର ରାକ୍ଷସରେ ପରିଣତ ହୋଇଗଲା ଓ ହସି ହସି ଟିକି ଚଢ଼େଇକୁ କହିଲା, ଯା ହେଉ, ଆଜି ମୋତେ କଅଁଳିଆ ମାଂସ ମିଳିଯାଇଛି। ଟିକି ଚଢ଼େଇ, ତୁ କଣ ଭାବୁଛୁ? ଏ ଧୋତି ହଉଛି ମୋର, ହେଲେ ମୁଁ ଏ ଦୁନିଆରେ ଆଉ ନାହିଁ, ମୁଁ ଏବେ ନର ରାକ୍ଷସରେ ପାଲଟି ଯାଇଛି। ମୋତେ ଏବେ ଜୋରେ ଭୋକ ଲାଗୁଛି, ଏବେ ମୁଁ ତୁମ ଦୁଇ ଜଣକୁ ଖାଇବି, ମଜା ଆସିଯିବ। ନର ରାକ୍ଷସର କଥା ଶୁଣି ଟିକି ଚଢ଼େଇ ମନ ଦୁଃଖରେ କହିଲା, ରାକ୍ଷସ ଭାଇ ଆମକୁ ଛାଡି ଦିଅ, ଆମର ଦୁଇଟା ଛୋଟ ଛୋଟ ଅଣ୍ଡା ହେଇଛି, ମୁଁ ତୁମକୁ କଥା ଦଉଛି, ଯେବେ ବି ସେ ଅଣ୍ଡାରୁ ଛୁଆ ବାହାରିବ ଆମେ ଦୁଇ ଜଣ ତୁମ ପାଖକୁ ଆସିବୁ ଆଉ ତମେ ଆମକୁ ମାରି ଖାଇଦବ, ହେଲେ ଏବେ ଆମକୁ ଛାଡି ଦିଅ, ନହେଲେ ଆମ ଅଣ୍ଡାକୁ କିଏ ନେଇଯିବ। ଟିକି ଚଢ଼େଇର କଥା ଶୁଣି ରାକ୍ଷସ ମନେ ମନେ ଭାବିଲା, ଆରେ ଏ ଚଢ଼େଇର ତ ଅଣ୍ଡା ବି ଅଛି, ଯାଉଛି ଏମାନଙ୍କୁ ଛାଡ଼ିଦେବି, ଯେବେ ଏମାନଙ୍କର ଅଣ୍ଡାରୁ ଛୁଆ ବାହାରିବ ଏକାଥରେ ସମସ୍ତଙ୍କୁ ଖାଇବି, ବହୁତ ମଜା ଆସିବ। ରାକ୍ଷସ ଏହା ଭାବି ଚଢ଼େଇକୁ କହିଲା, ହଉ ଠିକ ଅଛି, ତମ ଦୁଇ ଜଣଙ୍କୁ ବିଶ୍ୱାସ କରି ତମମାନଙ୍କୁ ଛାଡି ଦଉଛି, ହେଲେ ମନେ ରଖ ଯୋଉଦିନ ବି ସେ ଅଣ୍ଡାରୁ ଛୁଆ ବାହାରିବ ତୁମେ ଦୁଇ ଜଣ ମୋ ପାଖକୁ ଆସିବ, ନହେଲେ ତମ ଛୁଆଙ୍କୁ ବି ଛାଡ଼ିବିନି, ଗୋଟି ଗୋଟି କରି ମାରି ଖାଇବି। ରାକ୍ଷସର କଥା ଶୁଣି ଦୁଇ ଚଢ଼େଇ ନିଜ ଘରକୁ ପଳି ଆସିଲେ। ଏମିତି କିଛି ଦିନ ବିତିଗଲା। ସେଦିନ ଟିକି ଚଢ଼େଇ ଅଣ୍ଡାରୁ ଛୁଆ ଫୁଟିଲା। ହେଲେ ସେମାନେ ଖୁସି ନଥିଲେ, କାରଣ ରାକ୍ଷସକୁ ସେମାନେ କଥା ଦେଇଥିଲେ ଯେ ଛୁଆ ଫୁଟିଲା ପରେ ସେମାନେ ରାକ୍ଷସ ପାଖକୁ ଯିବେ ଓ ରାକ୍ଷସ ସେମାନଙ୍କୁ ମାରି ଖାଇବ। ହଠାତ୍ ଟିକି ଚଢ଼େଇ ତା ସ୍ୱାମୀକୁ କହିଲା, ହଉଟି ସେ ରାକ୍ଷସକୁ ତ ଆମେ କଥା ଦେଇ ଦେଇଛନ୍ତି, ଏବେ କଣ କରିବା, ଆମ ଦୁଇ ଛୁଆ ବି ବଡ଼ ହେଇନାହାନ୍ତି, ଯଦି ଏମାନଙ୍କୁ ଆମେ ଛାଡି ପଳେଇବା ତେବେ ଏମାନେ ଭୋକରେ ମରିଯିବେ, ଏମାନେ ଦୁଇ ଜଣ ଟିକେ ବଡ଼ ହେଇ।
ଏହା କହି ଦୁଇ ଚଢ଼େଇ ସେଦିନ ଆଉ ରାକ୍ଷସ ପାଖକୁ ଗଲେ ନାହିଁ। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ସେମାନଙ୍କର ଛୁଆ ବଡ଼ ହେବାକୁ ଲାଗିଲେ। ସେଦିନ ଚଢ଼େଇ ମା ତା ଛୁଆ ଦୁଇଟିକୁ କହିଲା, ଆରେ ପିଲାମାନେ, ଆମେ ଦୁଇ ଜଣ ଆଜି ବହୁତ ଦୂର ଜାଗାକୁ ଯାଉଛୁ, ଫେରୁ ଫେରୁ ବହୁତ ଦିନ ଲାଗିଯିବ, ତେଣୁ ତୁମେ ମାନେ ବ୍ୟସ୍ତ ହବନି, ତୁମେ ଦୁଇ ଜଣ ମିଶିକି ରହିବ, କେବେ ବି ଝଗଡ଼ା ଲାଗିବନି। ଏହା କହି ଟିକି ଚଢ଼େଇ ଓ ତାର ସ୍ୱାମୀ ବହୁତ ମନ ଦୁଃଖରେ ସେ ରାକ୍ଷସ ପାଖକୁ ଗଲେ। ବାଟରେ ଯାଉ ଯାଉ ସେମାନଙ୍କର ଭେଟ ପିଶାଚିନୀ ସହିତ ହେଲା। ହେଲେ ପିଶାଚିନୀକୁ ଦେଖି ଦୁଇ ଚଢ଼େଇ ଆଉ ଡରିଲେ ନାହିଁ, କାରଣ ସେମାନେ ଜାଣିଥିଲେ ଏମିତିରେ ବି ସେମାନେ ହଠାତ ପିଶାଚିନୀ ହସି ହସି କହିଲା, ପିଶାଚିନୀ ଏହା କହି ସେ ଦୁଇ ଚଢ଼େଇକୁ ମାରି ଖାଇବାକୁ ଯାଉଥିଲା। ଠିକ ସେଇ ସମୟରେ ସେ ରାକ୍ଷସ ସେଠାରେ ବାହାରିଲା। ରାକ୍ଷସ ପିଶାଚିନୀକୁ ଦେଖି ବହୁତ ରାଗି ଯାଇଥିଲା, କାରଣ ସେ ପିଶାଚିନୀ ତାକୁ ଛଟପଟ କରି ମାରିଥିଲା। ହଠାତ୍ ରାକ୍ଷସ ତାର ଶକ୍ତି ବଳରେ ତାର ଧୋତିକୁ ସେ ପିଶାଚିନୀ ବେକରେ ଗୁଡ଼ାଇ ଦେଲା ଓ ତାକୁ ଟାଣି ଟାଣି ଆକାଶକୁ ଉଡ଼େଇ ନେଇଗଲା। ସେହି ଦିନ ଠାରୁ ପିଶାଚିନୀ ଓ ରାକ୍ଷସ ସେ ଜଙ୍ଗଲକୁ ଆସିଲେ ନାହିଁ। ସେହି ଦିନ ଠାରୁ ଦୁଇ ଚଢ଼େଇ ତାଙ୍କ ପିଲାମାନଙ୍କ ସହ ଖୁସିରେ ରହିଲେ।